ଆଜି ରଜ ସଂକ୍ରାନ୍ତିରେ ମୁଣ୍ଡ ପ୍ରବଳ ବିଞ୍ଚି ମୋ ପୁଅ ଏଠି ଚିପି ଦେଉଛି। ରଜ ହାପି ରଜ କହିଲେ ସମସ୍ତଙ୍କୁ ଥାଉ ହାପି ରଜ କହିଲେ ତେବେ ଚାଲନ୍ତୁ ଯେଉଁମାନେ ବି ନେଇ ଅଛନ୍ତି ଅମୃତାଞ୍ଜନ ମାରି ମେଡିସିନ ଖାଇବି କମୁନି। ଏଠି ଏମାନେ ଶୋଇଛନ୍ତି, ରଜ ପୁରା ଏନ୍ଜୟ କରୁଛନ୍ତି ଆଉ ଗୀତ ଲଗେଇ ଶୋଇଛନ୍ତି। ଆଜ୍ଞା କି ସୁନ୍ଦର ଛୁଆଟି ଆମର, ଧନ କ'ଣ ବା ତମେ ଖାଇଛ ଆଜି, ତମେ ଆଜି ଖାଇଛ କ'ଣ ଖାଇଛ, କି ସୁନ୍ଦର ଛୁଆଟି ଦେଖନ୍ତୁ, ଖାଲି ଦେଖନ୍ତୁ ଓଲୋ ତମେ କ'ଣ ଖାଇଛ। ହଉ ହଉ ତମେ ଶୋଇଥାଅ। ଡାଲମା ଭାତ ଏଠି ପୋଟଳ ଆଳୁ କଷା ହେଇଯାଇଛି, ପନିର କି ଭାଜିଦେଲେ ପକେଇଦେବା ତା ଧରେ। ହ୍ୟାଲୋ ଗାଇସ୍, ମମି ଯେଉଁ ନୂଆ ଡ୍ରେସ୍ ଆଣିଥିଲା, ମମି ତାକୁ ପିନ୍ଧିନଥିଲା, ଆମେ ତାକୁ ବାଧ୍ୟ କରି ପିନ୍ଧିଦେଇଛୁ। Thank you.
ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆମେ ଆଜି ପାରାଦ୍ୱୀପ ସି ବିଚ୍ ବୁଲିବାକୁ ଯାଇଥିଲୁ। ସେ ଭିଡ଼ିଓଟା ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତେବେ ଚାଲନ୍ତୁ ଏଇଠି ଏଣ୍ଡ କରିବା ଭିଡ଼ିଓଟି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।